ଜୟ ଜଗନ୍ନାଥ। ସମସ୍ତଙ୍କୁ ଷ୍ଟଡି ଚ୍ୟାନେଲରେ ଆଉ ଥରେ ସ୍ୱାଗତ ଜଣାଇ ସମସ୍ତଙ୍କ ପାଇଁ ଦେଖନ୍ତୁ ଖୁସିର ଖବର ଆସିଲା ଯେ କି ସମସ୍ତେ ୱେଟ୍ କରିଛନ୍ତି, ଯେଉଁ ଜଗନ୍ନାଥ ଟେମ୍ପୁଲ ଯେଉଁ ରିକ୍ରୁଟମେଣ୍ଟ କେବେ କ'ଣ ବାହାରିବ ଆଉ କେଉଁ କେଉଁ ପୋଷ୍ଟରେ ରିକ୍ରୁଟମେଣ୍ଟ ଆସିବ, ଯେ କି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି ଯେ କି ବହୁତ ସୁନ୍ଦର ଭେକେନ୍ସି ଅଛି, ଯେ କି ବହୁତ ସୁନ୍ଦର କ୍ୱାଲିଟି ଭେକେନ୍ସି ଅଛି। ଆପଣମାନେ ଅନ୍ଦାଜ କରିପାରିବେନି ଯେ କି କେଉଁ ପୋଷ୍ଟର କେତେ ଭେକେନ୍ସି ଅଛି, ତା ସାଙ୍ଗରେ କ'ଣ କେବେ କ'ଣ ଫର୍ମ ଆପ୍ଲାଏ ହେବ, କେଉଁ କେଉଁ ପୋଷ୍ଟ କେତେ ଏଜ୍ କ୍ରାଇଟେରିଆ ମାଗିଛି, ସବୁ କିଛି ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୋଷ୍ଟ ଅଛି ଯେଉଁ ହାବିଲଦାରର କେତେ କ'ଣ ଭେକେନ୍ସି ଅଛି, ସଫିର କେତେ କ'ଣ ଆଉ ଡ୍ରାଇଭରର, ଏସ୍ଆଇର କେତେ କ'ଣ ଭେକେନ୍ସି ଅଛି। ଟୋଟାଲ୍ ଭେକେନ୍ସି ଆପଣମାନେ ସାମ୍ନାରେ ଅଛି ଯେ କି ଚାଲନ୍ତୁ, ଡେରି କରିବାନି, ୟାର ଫୁଲ୍ ପିଡିଏଫ୍ଟି ନୋଟିଫିକେସନ୍ ଦେଖିଦେବା, ଅଫିସିଆଲି ନୋଟିଫିକେସନ୍ ଦେଖିଦେବା। ଆମର ଯେଉଁ ନୂଆ ସରକାର ଆସିଛନ୍ତି, ଆପଣ ଜାଣିଥିବେ ଯେ କି ମୋହନ ମାଝୀ ଯେ କି ମୁଖ୍ୟମନ୍ତ୍ରୀ ପଦବୀରେ ଏବେ ଅଛନ୍ତି, ସିଏ କ'ଣ ଏଇ ପୋଷ୍ଟଟିକୁ ବହୁତ ଦିନ ହେବ ଯେ କି ନଭେମ୍ବର ମାସରୁ ଏ ପୋଷ୍ଟ ଡିକ୍ଲେୟାର ହୋଇସାରିଥିଲା, ଯେ କି ସିଏ ଯେଉଁ ପୋଷ୍ଟ ଆସିଛି, ଏବେ ଯେଉଁ ପୋଷ୍ଟ ଯେଉଁ ଆମର ଶ୍ରୀମନ୍ଦିର ତରଫରୁ ଭେକେନ୍ସିଟି, ତାକୁ ଓଡ଼ିଶା police special security battalion recruitment ତାକୁ ନିଯୁକ୍ତି ଦିଆଯାଇଯିବ, ଯେ କି ଦର୍ଜା ଦିଆଯିବ। ଯେ କି ସେଟା ଥିଲା କ'ଣ ନା ଓଡ଼ିଶା ପୋଲିସର ଯେଉଁ ଶ୍ରୀମନ୍ଦିର ରିକ୍ରୁଟମେଣ୍ଟ, ଜଗନ୍ନାଥ ଟେମ୍ପୁଲ ରିକ୍ରୁଟମେଣ୍ଟ ତରଫ ଯେଉଁ ଭେକେନ୍ସି ଥିଲା, ତାକୁ କରିଦିଆଗଲା ଓଡ଼ିଶା police special security battalion recruitment କରିଦିଆଗଲା। ଏଟାକୁ ଭଲ ଭାବରେ ଜାଣିନେବେ ଯେ କି ଓଡ଼ିଶା police special security battalion recruitment, ଯେ କି ଜଗନ୍ନାଥ ଟେମ୍ପୁଲର ଯେଉଁ ଭେକେନ୍ସି ବାହାରିଛି, ସେଇକୁ ଯେ କି ନାଁ ଚେଞ୍ଜ କରାଇ ଦିଆଗଲା। ଯେ କି ଟୋଟାଲ ଭେକେନ୍ସି କେତେ ଦେଖନ୍ତୁ, 1073 ଓଡ଼ିଶାରେ। ଯେ କି ଆପଣମାନେ ଅନ୍ଦାଜ କରିପାରିବେନି ଯେ କି ଆପଣମାନେ ଏବେଠୁ ତୟାରୀ ଜାରି ରଖନ୍ତୁ, ଯେ କି ଏବେ ଯଦିକା ତୟାରୀ ନ କରିବେ, ତାହେଲେ ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ତରଫରୁ ଯେଉଁ ଭେକେନ୍ସିଟି ଆସିବ, ଯେଉଁ ଆପଣମାନଙ୍କ କହିବା ଅନୁଯାୟୀ ଯେ କି ଜଗନ୍ନାଥ ଟେମ୍ପୁଲର ଯେଉଁ ଭେକେନ୍ସିଟି ଆସିବ, ଆପଣମାନେ କେବେ ବି ନେଇପାରିବେନି। ଏଇଟାକୁ ମନରେ ଧାରଣା କରିଦିଅନ୍ତୁ ଯେ କି ଏବେଠାରୁ ଆପଣ ଯଦି ତୟାରୀ କରିବେ, ତାହେଲେ ସୁନିଶ୍ଚିତ ଭାବରେ ଆପଣମାନଙ୍କର ଯେ କି ପୁରୀର ଗୋଟେ ପୋଷ୍ଟ ଥୁଆ ହେବ। ଜଗନ୍ନାଥ କରନ୍ତୁ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁ। ଚାଲନ୍ତୁ, ଡେରି କରିବାନି, ଯେ କି ଆପଣମାନଙ୍କ ସାମ୍ନାରେ ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଟୋଟାଲ A to Z ତାର ଫୁଲ୍ ବିବରଣୀ ସହିତ ମୁଁ ଆପଣମାନଙ୍କୁ ଜଣାଇଦେବି ତାର କେତେ ପୋଷ୍ଟ କେଉଁଥିରେ ବାହାରିଛି। ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଯଦିକା ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଯଦିକା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କ ସାମ୍ନାରେ ବହୁତ ନୋଟିଫିକେସନ୍ ଯାଇ ପହଞ୍ଚିବ ଏଇଭଳି ନୂଆ ନୂଆ ନୋଟିଫିକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ battalion, home department, government of Odisha। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟି ଆପଣମାନଙ୍କର ଆସିବ, ଓଡ଼ିଶା ପୋଲିସ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଟାକୁ ହ୍ୟାଣ୍ଡେଲ କରିବ କିଏ? ହୋମ୍ ଡିପାର୍ଟମେଣ୍ଟ, ଯେ କି government of Odisha. Home department ତରଫରୁ ଏ ଭେକେନ୍ସିଟି ଆସୁଛି। ଆପଣମାନଙ୍କୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ମୁଁ ଆପଣମାନଙ୍କୁ ଏଟାକୁ ତନ୍ନ ତନ୍ନ କରି ବୁଝେଇ ଦେଉଛି। ଦେଖନ୍ତୁ, ବାଟାଲିୟନ ଯେଉଁ ଭେକେନ୍ସି ଅଛି, ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଆପଣମାନଙ୍କର ଭେକେନ୍ସିଟି ବାହାରିବ କେଉଁଠି ନା ପୁରୀରେ। ପୁରୀରେ ଭେକେନ୍ସିଟି ରହିଛି। କେବଳ ଓନ୍ଲି ଆପଣମାନଙ୍କର ଜବ୍ ରହିବ ଓନ୍ଲି ପୁରୀରେ। ଏଇଟା ସୁନ୍ଦର କଥା ଯେ କି ଆପଣମାନେ ଏବେଠୁ ମାଇଣ୍ଡରେ ତୟାରୀ କରିବା ଚାଲୁ କରନ୍ତୁ, ଯେ କି ବେଶୀ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ରନିଂ କରିବା ପାଇଁ ଯାଉଛନ୍ତି, ରନିଂ ଏବେ ବନ୍ଦ କରିଦିଅନ୍ତୁ। ବହୁତ ଜଲ୍ଦି ମୋହନ ମାଝୀ ଯେଉଁ ବହୁତ ସୁନ୍ଦର ସୁନ୍ଦର ଭେକେନ୍ସି ଆପଣମାନଙ୍କ ସାମ୍ନାରେ ଆଣିକି ପହଞ୍ଚେଇବେ, ଏଇଟାକୁ ଆପଣମାନେ ମନ ଧ୍ୟାନ ଦେଇକି ଶୁଣି ନିଅନ୍ତୁ। ଯେଉଁମାନେ ଭାବିବେ ଏଟାକୁ ଫେକ୍, ତାହେଲେ ଆପଣମାନେ ଆଗକୁ ଦେଖିପାରିବେ ଯେ କି ଅଫିସିଆଲି ନୋଟିଫିକେସନରେ ମାରିଦେବେ ଯେ କି official notification Odisha police special security battalion recruitment ଯେଉଁ ଟୋଟାଲ ମାରିଦେଲା ପରେ ଆପଣମାନଙ୍କ ସାମ୍ନାରେ ଏଇରମ ଶୋ କରେଇଦେବ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଯେଉଁ। ପୋଷ୍ଟଟି ଆସିବ, ଆପଣମାନେ ସୁନ୍ଦର ଭାବରେ ଦେଖନ୍ତୁ। ରିକ୍ରୁଟମେଣ୍ଟ କେଉଁ? OPSSB, Odisha police state selection board ତରଫରୁ ଏ ଭେକେନ୍ସିଟି ଆସିବ। ଦେଖନ୍ତୁ, କ୍ୟାଟେଗୋରୀ କ'ଣ ଅଛି? କ୍ୟାଟେଗୋରୀ ଅଛି ଡିଫେନ୍ସ ଜବ୍। ଆପଣମାନେ ଏଇଟା ପରମାନେଣ୍ଟ ଜବ୍ ଭାବି ଯେ କି ତୟାରୀ ଜାରି ରଖନ୍ତୁ। ଯେ କି ଓଡ଼ିଶା ପୋଲିସ ଯେଉଁରମ ସେଇରମ ଏ ଯେଉଁ ଜଗନ୍ନାଥ ଟେମ୍ପଲ ପୋଲିସ, ସେଇଭଳି ଭାବରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଓନ୍ଲି ପୁରୀରେ ଆପଣମାନଙ୍କର ସିଲେକ୍ସନଟି ରହିବ, ଯେ କି ପୁରୀର ଆପଣମାନଙ୍କର ଜବ୍ଟି ରହିବ। ତାପରେ ଦେଖନ୍ତୁ, ଓଡ଼ିଶା ଯେଉଁ recruitment name Odisha police special security battalion recruitment 2024। ଏଟାକୁ ଆପଣମାନଙ୍କୁ ମୁଁ ମୂଳରୁ କହିଦେଇକି ଆସୁଛି, ସମସ୍ତେ ଏଟାକୁ ଦେଖିଦେଇଥିବେ। ଭେକେନ୍ସି, ଟୋଟାଲ ଭେକେନ୍ସି ଦେଖନ୍ତୁ କେତେ ନା 1083। ଗୋଟେ ଭଲ କଥା ଯେ କି ଆପଣମାନଙ୍କୁ ଜଣାଇ ଦେଉଛି, ବହୁତ ଜଲ୍ଦି ଏଇ ଓଡ଼ିଶା ପୋଲିସ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ତରଫରୁ ଗୋଟେ ବହି, ଯେ କି ଆପଣମାନଙ୍କୁ ଗୋଟେ ବୁକ୍ ମୁଁ ପ୍ରଦାନ କରିବି, ଯେ କି ସମସ୍ତେ ଦେଖନ୍ତୁ, ରିଲିଜ୍ କରିବି ସୁନ୍ଦର ବୁକ୍, ଯେ କି ଓନ୍ଲି ମ୍ୟାଥ୍ 0ରୁ 100% ଆପଣମାନଙ୍କୁ ଏଟାକୁ କାମ ଦେବ। ଯେ କି ଆପଣମାନେ ଯଦିକା ବୁଝି ନ ପାରିବେ, ତାହେଲେ 0ରୁ ଆପଣମାନଙ୍କୁ ଛୋଟରୁ ବଡ଼ କରାହେଇ ଯେଉଁ ମ୍ୟାଥ୍ କରାଯିବ, ଆପଣମାନେ ଟୋଟାଲି ଆପଣମାନେ ବୁଝିପାରିବେ। ସେ ବୁକ୍ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ମୁଁ ରିଲିଜ୍ କରିବି, ଯେ କି ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ମୁଁ ଲିଙ୍କ ପ୍ରଦାନ କରିଦେବି। ଯଦିକା ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ବହିଟିକୁ କିଣିବେ, ତାହେଲେ ବହୁତ ଶସ୍ତାରେ ଆପଣମାନଙ୍କୁ ମୁଁ ସେଟାକୁ ରିଲିଜ୍ କରିବି। ବହୁତ ଜଲ୍ଦି ଆସିବ। ଚାଲନ୍ତୁ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଛନ୍ତି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଓନ୍ଲି ମେଲ୍, ଓଡ଼ିଶା ପିଲା ଓନ୍ଲି ଆପ୍ଲାଏ କରିବେ। ତାପରେ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ରିକ୍ରୁଟମେଣ୍ଟର 2024ର ଫୁଲ୍ ଡିଟେଲ୍ସ, ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଯେଉଁ ପୋଷ୍ଟ ଯେଉଁ ବାହାରିଛି, କେଉଁଥିରେ କେତେ କ'ଣ ଭେକେନ୍ସି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କମାଣ୍ଡାଣ୍ଟ ପୋଷ୍ଟ ଆପଣମାନେ ଦେଖନ୍ତୁ, କମାଣ୍ଡାଣ୍ଟ ପୋଷ୍ଟ କେତେ ଅଛି? ଗୋଟେ ଅଛି। ତାପରେ କ'ଣ? ଡେପୁଟି କମାଣ୍ଡାଣ୍ଟ ଦୁଇଟା ଅଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କେତେ ଅଛି? 10ଟା ଅଛି। ଇନ୍ସପେକ୍ଟର ଯେଉଁ ଆର୍ମଡ, ଇନ୍ସପେକ୍ଟର ଯେଉଁ ଆର୍ମଡର ଆଠଟା ଅଛି। ସବ୍ ଇନ୍ସପେକ୍ଟର ଯେଉଁ ଆର୍ମଡ 31ଟା ଭେକେନ୍ସି ଅଛି। ଯେଉଁମାନେ ଏବେ ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ସେଇମାନେ ଏଟାକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଭେକେନ୍ସିଟି ବହୁତ କିଛି ଅଛି। ତାପରେ ଦେଖନ୍ତୁ, ଯେଉଁ ସବ୍ ଇନ୍ସପେକ୍ଟର ଆର୍ମ କେତେ? 31ଟି ଭେକେନ୍ସି ଅଛି। ଯେଉଁ ସବ୍ ଇନ୍ସପେକ୍ଟର MT ଅଛି କେତେ? ଗୋଟେ ଅଛି। ସବ୍ ଇନ୍ସପେକ୍ଟର ଯେଉଁ ଆର୍ମର ଗୋଟେ ଅଛି। ସବ୍ ଇନ୍ସପେକ୍ଟର ଜେନେରାଲ ଲ ଗୋଟେ ଅଛି। ସବ୍ ଇନ୍ସପେକ୍ଟର କମାଣ୍ଡାଣ୍ଟ ଗୋଟେ ଅଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆର୍ମ 24ଟା ଭେକେନ୍ସି ଅଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜେନେରାଲ ଦୁଇଟା ଅଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମାଣ୍ଡାଣ୍ଟ କେତେଟା ଅଛି ନା ଚାରିଟା ଭେକେନ୍ସି ଅଛି। ଏଇଭଳି ଭାବରେ ଦେଖନ୍ତୁ, ହାବିଲଦାରର କେତେ? ଜେନେରାଲ ପୋଷ୍ଟ କେତେ ଅଛି? 240ଟା। ସଫିର ଅଛି କେତେ? ଜେନେରାଲ ପୋଷ୍ଟ କେତେଟା? 720ଟା। ଦେଖନ୍ତୁ, ଆପଣମାନେ ଏଇଟାକୁ ଜାଣିଥିବେ ଯେ କି ସଫି ପୋଷ୍ଟଟି କ'ଣ। ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଯେ କି ସଫି ପୋଷ୍ଟଟା କ'ଣ ଅଛି। ତାପରେ ଦେଖନ୍ତୁ, ହାବିଲଦାର ଯେଉଁ ଡ୍ରାଇଭର ହାବିଲଦାର ନଅଟା ଭେକେନ୍ସି ଅଛି। ଡ୍ରାଇଭର 18ଟା ଭେକେନ୍ସି ଅଛି। ହାବିଲଦାର ଆର୍ମର କେତେ? ଗୋଟେ ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ଆର୍ମରର ଦୁଇଟା ପୋଷ୍ଟ ଅଛି। ଏଇଭଳି ଭାବରେ 18ଟି ପୋଷ୍ଟର ଭେକେନ୍ସି ଅଛି। 18ଟା ଡିପାର୍ଟମେଣ୍ଟ, 18ଟା ଡିପାର୍ଟମେଣ୍ଟରେ କେତେ କେତେ ଭେକେନ୍ସି ଅଛି, ଆପଣମାନଙ୍କୁ ଜଣାଇଦେଲି। ତାପରେ ଆହୁରି ବି ଭେକେନ୍ସି ଅଛି ମିନିଷ୍ଟ୍ରିଆଲ ଷ୍ଟାଫ୍, ଯେ କି ଆପଣମାନେ ଏଟାକୁ ଅନ୍ଦାଜ କରିପାରିବେନି ଯେ କି ମିନିଷ୍ଟ୍ରିଆଲ ଷ୍ଟାଫ୍ର ଭେକେନ୍ସି ଆପଣମାନଙ୍କ ଓଡ଼ିଶା ପୋଲିସରେ ଏବେ ନିଯୁକ୍ତି ଦିଆଯିବ। ମିନିଷ୍ଟ୍ରିଆଲ ଷ୍ଟାଫ୍ ଦେଖନ୍ତୁ, ହେଡ୍ କ୍ଲର୍କ ଗୋଟେ ପୋଷ୍ଟ ଅଛି। ସିନିୟର ହେଡ୍ କ୍ଲର୍କ ପାଞ୍ଚଟା ପୋଷ୍ଟ ଅଛି। ସିନିୟର ଷ୍ଟେନୋଗ୍ରାଫର କେତେ? ଗୋଟେ ପୋଷ୍ଟ ଅଛି। ଏଇଟାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଯେ କି ଓଡ଼ିଶାରେ special security battalion recruitment salary କେତେ କ'ଣ ଅଛି। ଆପଣମାନେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ର ସ୍ୟାଲେରୀ ସମସ୍ତେ ଭଲ ଭାବରେ ଦେଖନ୍ତୁ। କମାଣ୍ଡାଣ୍ଟର ସ୍ୟାଲେରୀ ଷ୍ଟାର୍ଟିଂ କେତେ? ବହୁତ ସୁନ୍ଦର। 78,800ରୁ 2,09,200 ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ଅଛି, ଯେଉଁ କମାଣ୍ଡେଣ୍ଟ ପୋଷ୍ଟ। ତାପରେ କ'ଣ ଅଛି ନା, ଯେଉଁ ଡେପୁଟି କମାଣ୍ଡାଣ୍ଟର କେତେ ନା ଟୋଟାଲ କେତେ ଅଛି? 13ଟା ପୋଷ୍ଟ ଅଛି, 13 ଲେବୁଲର ଯେ 67,700ରୁ 2,08,700 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ଅଛି। ତାପରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟର କେତେ? 53,000ରୁ ଷ୍ଟାର୍ଟିଂ ଯେ କି 1,67,000 ପର୍ଯ୍ୟନ୍ତ ତାର ସ୍ୟାଲେରୀ ଅଛି। ଇନ୍ସପେକ୍ଟର ଯେଉଁ ଆର୍ମଡ, 44,900ରୁ ଷ୍ଟାର୍ଟିଂ 1,42,400 ପର୍ଯ୍ୟନ୍ତ ଅଛି। ସେଇଭଳି ଭାବରେ ଇନ୍ସପେକ୍ଟର କେତେ ଆର୍ମଡର ଯେଉଁ 35,000 କତୁରୁ ଷ୍ଟାର୍ଟ 1,12,400 ପର୍ଯ୍ୟନ୍ତ ସ୍ୟାଲେରୀ ଅଛି। ଏଇଭଳି ଭାବରେ ସୁନ୍ଦର ଆପଣମାନେ ଦେଖିପାରିବେ ଯେ କି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କେତେ ଅଛି? 29,000 କତୁରୁ ଷ୍ଟାର୍ଟ 42,000 ପର୍ଯ୍ୟନ୍ତ ଅଛି। ହାବିଲଦାର ଜେନେରାଲର କେତେ ଦେଖନ୍ତୁ, 25,500ରୁ ଷ୍ଟାର୍ଟ 81,100 ପର୍ଯ୍ୟନ୍ତ ଅଛି। ସଫିର ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ଅଛି। ତାପରେ ଦେଖନ୍ତୁ, ଡ୍ରାଇଭର ହାବିଲଦାର କେତେ? 25,000ରୁ 81,000। ଡ୍ରାଇଭରର 21,700ରୁ 69,100। ହାବିଲଦାର ଆର୍ମରର ଅଛି କେତେ? 25,500ରୁ 81,100 ପର୍ଯ୍ୟନ୍ତ ତାର ସ୍ୟାଲେରୀ ଅଛି। ଏଇଭଳି ଭାବରେ ସମସ୍ତେ ଏଟାକୁ ଭଲ ଭାବରେ ଦେଖିନେବେ, କେଉଁଥିରେ କେତେ ସ୍ୟାଲେରୀ ଅଛି। ଆପଣମାନଙ୍କୁ ମୁଁ ଏଟା ଶୋ କରେଇ ଦେଉଛି, ସମସ୍ତେ ଭଲ ଭାବରେ ଦେଖିବେ। ତାପରେ ଦେଖନ୍ତୁ, ମିନିଷ୍ଟ୍ରିଆଲ ଷ୍ଟାଫ୍ର କେତେ କେତେ ସ୍ୟାଲେରୀ ଅଛି। ଯେଉଁ ହେଡ଼୍ କନେଷ୍ଟବଳର ସ୍ୟାଲେରୀ କେତେ ଅଛି? 35,400ରୁ 1,12,400 ପର୍ଯ୍ୟନ୍ତ ଅଛି। ସିନିୟର କ୍ଲର୍କର କେତେ ଅଛି? 25,000ରୁ 81,000। ସିନିୟର ଷ୍ଟେନୋଗ୍ରାଫର କେତେ ଅଛି? 35,400ରୁ 1,12,400 ପର୍ଯ୍ୟନ୍ତ ତାର ସ୍ୟାଲେରୀ ଅଛି। ତାପରେ ଆଉ ଗୋଟେ କଥା ଭଲ ଭାବରେ ଦେଖନ୍ତୁ, ଏଜ୍ ଲିମିଟ୍। ଆପଣ ଏଜ୍ ଲିମିଟ୍ ନେଇକି ସମସ୍ତେ ୱରିଡ୍ ହେଉଥିଲେ ଯେ କି ମିନିମମ୍ ଏଜ୍ କେତେ? 18। ମ୍ୟାକ୍ସିମମ୍ ଏଜ୍ କେତେ ଅଛି? 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ଭଲ ଭାବରେ ଦେଖନ୍ତୁ। ତାପରେ ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ସମସ୍ତେ ଏଇ ଏଜ୍ ରିଲାକ୍ସେସନ୍ ନେଇକି ଯେ କି ଆପଣମାନେ ବହୁତ ଦୁଃଖିତ ଅଛନ୍ତି। ଆପଣମାନେ ବାରମ୍ବାର ଯେ କି କମେଣ୍ଟ କରୁଛନ୍ତି ଯେ କି ଏଜ୍ ରିଲାକ୍ସେସନ୍ କମ୍ ହେବ ନା ନାହିଁ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବେଶୀ ହେବ। ଆପଣମାନେ ଦେଖନ୍ତୁ, ଏଜ୍ ରେସ୍ କେତେ? 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇଛି। ଯେହେତୁ ଆପଣମାନେ ଏଟାକୁ ଭଲ ଭାବରେ ଦେଖନ୍ତୁ, ଏସ୍ଇବିସିର କେତେ? 3 ବର୍ଷ, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡିର 5 ବର୍ଷ ଆଉ ଏକ୍ସ ସର୍ଭିସମ୍ୟାନ୍ର କେତେ ଅଛି? 5 ବର୍ଷ। ଏଇଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ଯେ କି ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର, ଏଇଟାକୁ ସମସ୍ତେ ମନ ଧ୍ୟାନ ଦେଇକି ଦେଖନ୍ତୁ। ଯଦିକା ସେତେବେଳେ ଆପଣମାନଙ୍କର ଡକୁମେଣ୍ଟ ନଥିବ, ତାହେଲେ ଆପଣମାନେ ଡକୁମେଣ୍ଟ ଭେରିଫିକେସନରୁ କଟିକି ପଳେଇ ଆସିବେ, ଯେ କି ଆପଣମାନଙ୍କର ମାଇଣ୍ଡ ବହୁତ ସ୍ଥିର ହେବ ନାହିଁ। ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେ କି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ତାହେଲେ ମେଟ୍ରିକ୍, +2 ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତିନୋଟି ସାର୍ଟିଫିକେଟ୍ ଆପଣମାନଙ୍କ କତିରୁ ଅରିଜିନାଲ ଆଉ ଜେରକ୍ସ ଥିବା ଦରକାର। ତାପରେ କ'ଣ ଅଛି ଆପଣମାନେ ଦେଖନ୍ତୁ, ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ଯଦିକା ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କଥା କହୁଛନ୍ତି, ଯଦିକା ଆପଣମାନଙ୍କ ପାଖରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ଟି ଆପଣମାନଙ୍କର ଡେଟ୍ ଅଫ୍ ସାର୍ଟିଫିକେଟ୍ର କାମ ଦେବ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣମାନେ କହୁଛନ୍ତି, ସେଇଟା resident certificate, recent colour passport. ତାପରେ କ'ଣ ଅଛି? ଆଧାର କାର୍ଡ଼ ନଚେତ ଭୋଟର I card. Caste ସାର୍ଟିଫିକେଟ୍ରେ ଆପଣମାନଙ୍କର ମାଇଣ୍ଡରେ ଥିବା ଦରକାର, ଯେଉଁ କାଷ୍ଟ ସାର୍ଟିଫିକେଟ୍ କେତେ ବର୍ଷ ଭ୍ୟାଲିଡିଟି, ଯେ କି ଜବ୍ କ୍ଷେତ୍ରରେ ଆପଣମାନଙ୍କୁ କେତେ? 2 ଇୟର୍। ଏଟାକୁ ଭଲ ଭାବରେ ଦେଖନ୍ତୁ, ଜବ୍ କ୍ଷେତ୍ରରେ ଆପଣମାନଙ୍କୁ 2 ଇୟର୍ ଭ୍ୟାଲିଡିଟି ଥିବା ଦରକାର। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯଦିକା ଆପଣମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ବହୁତ ଜଲ୍ଦି ଯାଇକି ସାର୍ଟିଫିକେଟ୍ଟି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କୁ ସମୟ ଆଉ ମିଳିବ ନାହିଁ। ଯେଉଁମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଯାଇ ସାର୍ଟିଫିକେଟ୍ଟି ରେଜିଷ୍ଟ୍ରେସନ୍ ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। ତାପରେ ଦେଖନ୍ତୁ, କେବେ କ'ଣ ବାହାରିବ ଆପଣମାନଙ୍କ ସାମ୍ନାରେ, ଯେ କି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବହୁତ ଜଲ୍ଦି ୟାର ଭେକେନ୍ସି ଆସିଯିବ। ଯେ କି ଯେତିକି ଡକୁମେଣ୍ଟ ମୁଁ ଆପଣମାନଙ୍କୁ ଜଣେଇଲି, ଯଦି କାହା ପାଖରେ ଏ ଡକୁମେଣ୍ଟ କିଛି କମି ଅଛି, ତାହେଲେ ତାକୁ ଆପଣମାନେ ଯାଇ ସୁଧାରି ଦିଅନ୍ତୁ, ଯେ କି ଆପଣମାନଙ୍କ ସାମ୍ନାରେ ଭଲ ଭଲ। ନୋଟିସ୍ ଆସିଯିବ। ସମସ୍ତେ ଡକୁମେଣ୍ଟଟି ତୟାରୀ କରି ରଖନ୍ତୁ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କା ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।